ପିଲାମାନେ ଅଷ୍ଟମ ଶ୍ରେଣୀରେ ପାଠ୍ୟକ୍ରମ ତୁମେ ପାଇଥିବ ହ୍ୱାଟ୍ସଆପ୍ ମାଧ୍ୟମରେ, ଏବଂ କିଛି ଟାସ୍କ ମଧ୍ୟ ତୁମକୁ ଦିଆଯାଇଥିବ ଭାବୁଛି। ଯାହା ବି ଦୀର୍ଘଦିନର ବିଦ୍ୟାଳୟ କିମ୍ବା ମହାବିଦ୍ୟାଳୟ ବନ୍ଦ ପାଇଁ ଲକ୍ଡାଉନ୍ ଆମେ ଶିକ୍ଷାଦାନ ଠିକ୍ ଭାବରେ ହେଇପାରୁନି, ବ୍ୟାହତ ହେଇପାରୁନି, ବ୍ୟାହତ ହେଉଛି। ବାଧ୍ୟ ହୋଇ ସରକାରଙ୍କ ନିର୍ଦ୍ଦେଶକ୍ରମେ ଏ ଅନଲାଇନ୍ ବା ହ୍ୱାଟ୍ସଆପ୍ ମାଧ୍ୟମରେ ଶିକ୍ଷାଦାନ କରିବାକୁ ବାଧ୍ୟ ହେଉଛୁ। ଯାହା ବି ଆମେ ଭୂଗୋଳ ପ୍ରଶ୍ନ ସହିତ ଆମେ ପଢ଼ିବା, ତେଣୁ ଏ ଯେଉଁ ଭୂଗୋଳର ପ୍ରଥମ ବିଷୟ ହେଉଛି ଯେଉଁଟା ଆମେ ଦେଖିବା ସେଟାକୁ ଆସିବା ଆମେ ସେଇ ବିଷୟକୁ ପ୍ରଶ୍ନ କେମିତି ଆସିବ। ଆଚ୍ଛା ପିଲାମାନେ, ଆମେ ଯେଉଁ ଆମ ଚତୁଃପାର୍ଶ୍ୱରେ ଯାହା ଯାହା ଦେଖୁଛୁ, ଯାହାକୁ ଆମେ ବ୍ୟବହାର କରୁ, ତାକୁ ଆମେ କ'ଣ କହିପାରିବା? ଆଉ ଗୋଟେ ଶବ୍ଦରେ କ'ଣ ଆମ ପାଇଁ କ'ଣ ଉପଯୋଗୀ ସାର୍ କ'ଣ ତାକୁ କହିପାରିବା? ଗୋଟେ ଶବ୍ଦରେ ଯାହା ଯାହା ଦେଖୁଛୁ, ମାନେ ଭୌଗୋଳିକ ପଦ ବ୍ୟବହାର କରି ଗୋଟେ ଶବ୍ଦରେ କହିବା, ତାହା କହିପାରିବା ଯାହାର ମୂଲ୍ୟ ଅଛି, ଆର୍ଥିକ ମୂଲ୍ୟ ଅଛି, ତେଣୁ ତାକୁ ଗୋଟେ କହିପାରିବା କ'ଣ ଗୋଟେ ଶବ୍ଦରେ ସମ୍ବଳ କହିବା। ଏ ସମ୍ବଳ ଶବ୍ଦଟା ତୁମେ ଶୁଣିନଥିବ, କିନ୍ତୁ ସପ୍ତମ ଶ୍ରେଣୀରେ ପାଠରେ ପରିବେଶ ଯେଉଁ ବିଷୟ ଅଛି ପ୍ରଥମ ଭୂଗୋଳରେ, ସେଇଠାରୁ ଆରମ୍ଭ କରିକି ଟିକେ ଜାଣିପାରିବେ ତୁମେ, ତ ସମ୍ବଳ ଆମେ ତାକୁ କହିବା ଯାହାର ଆର୍ଥିକ ମୂଲ୍ୟ ଅଛି, ଏବଂ ଯାହା ଯାହା ବ୍ୟବହାର ଯୋଗୀ ବ୍ୟବହାର ଉପଯୋଗୀ ଏବଂ ବିକାଶ ହୋଇପାରିଛି। ତ ଏଇ ଯେଉଁ ସମ୍ବଳକୁ ଯଦି ଆମେ ଭାଗ କରିବା, ମୁଖ୍ୟତଃ ଦେଖ ଜୀବଜଗତ ଅଛି, ଆମେ ପ୍ରକୃତି ଦାନ କରୁଛି, ପ୍ରକୃତିରୁ ଆମେ ପାଉଛେ, ତାକୁ ଗୋଟେ କହିବା ପ୍ରାକୃତିକ ଦ୍ୱାରା କହିପାରିବା, ତେଣୁ ତାକୁ ପ୍ରାକୃତିକ ସମ୍ବଳ ଆମେ କହିପାରିବା। ଅର୍ଥାତ୍ ପ୍ରକୃତିରୁ ଆମେ ପାଇଛେ ଯେଉଁଗୁଡ଼ାକ, ସେ ପ୍ରକୃତିକୁ ନେଇ ମଣିଷ ବଢ଼ିଛି। ପୁଣି ଧର ଟେବୁଲରେ ଯେଉଁ ଟେବୁଲଟା, ଏ ଟେବୁଲଟା କ'ଣ ହେଇଛି, କାଠରୁ ତିଆରି ହେଇଛି, ତ କାଠ ହେଉଛି ପ୍ରକୃତିରୁ ଆସିଛି। ତେଣୁ ପ୍ରକୃତିକୁ ନେଇକି ଆମେ ପ୍ରକୃତିରୁ କାଠ ସଂଗ୍ରହ କରିକି ଗଛରୁ କାଠ ଆଣିକି ଆମେ ଏଇ ଟେବୁଲ ତିଆରି କରୁଛୁ, ଏହା ହେଉଛି କ'ଣ ହେଉଛି, ମନୁଷ୍ୟକୃତ ସମ୍ବଳ। ତାହେଲେ ପ୍ରାକୃତିକ ସମ୍ବଳ ଜାଣିଲୁ, ମନୁଷ୍ୟକୃତ ସମ୍ବଳ ଜାଣିଲୁ। ଆଚ୍ଛା ଏଇ ମନୁଷ୍ୟକୃତ ସମ୍ବଳ ଆମେ ଯେଉଁ କ'ଣ ପୋଲ ରାସ୍ତା ଘାଟ ବିଦ୍ୟାଳୟ ଘର ଦ୍ୱାର ଏ ସମସ୍ତ, ତ ଏଇ ଯେଉଁ ପ୍ରାକୃତିକ ସମ୍ବଳ ଜାଣିଲେ କୃତ୍ରିମ ସମ୍ବଳ ବା ମନୁଷ୍ୟକୃତ ସମ୍ବଳ, ତ ଏ ମନୁଷ୍ୟକୃତ ସମ୍ବଳ ଯେ ଦ୍ୱିତୀୟ ସମ୍ବଳ ମନୁଷ୍ୟକୃତ ସମ୍ବଳ, ଏହାକୁ କିଏ ତିଆରି କରିଛି? ନିଶ୍ଚିତ ଭାବେ ତୁମେ କହିବ ଯେ ମଣିଷ ହିଁ ସଷ୍ଟା, ମଣିଷ ତାକୁ ତିଆରି କରିଛି। ଏ କୃତ୍ରିମ ଉପଗ୍ରହ ପଠାଉଛି କିଏ, ମଣିଷ, କିନ୍ତୁ ଆମେ ତ ଚନ୍ଦ୍ରକୁ ତ ଆମେ ତିଆରି କରିବୁ, ଚନ୍ଦ୍ର ହେଉଛି ପ୍ରାକୃତିକ ଉପଗ୍ରହ, କିନ୍ତୁ କୃତ୍ରିମ ଉପଗ୍ରହ ଇନ୍ସାଟ୍ ଏ ବି ଇନ୍ସାଟ୍ ୱାନ୍ ଇନ୍ସାଟ୍ ଟୁ ଇତ୍ୟାଦି, ତ ଏଇ ଯେଉଁ ପ୍ରାକୃତିକ ଏଇ ଯେଉଁ କୃତ୍ରିମ ସମ୍ବଳ ତାକୁ ତିଆରି କରିଛି ମଣିଷ, ତ ମଣିଷ ନିଜେ ଗୋଟେ ସମ୍ବଳ, ତେଣୁ ମଣିଷ ନିଜେ ସମ୍ବଳ ହେଲେ ତିନି ପ୍ରକାର ସମ୍ବଳ ପାଇଲେ, ଗୋଟେ ପ୍ରାକୃତିକ, ଗୋଟେ ମନୁଷ୍ୟକୃତ, ଆଉ ହେଉଛି ମନୁଷ୍ୟ ପ୍ରାକୃତିକ ସମ୍ବଳ। ସମ୍ବଳ ଏଥିରେ ହେଉଛି ପ୍ରାକୃତିକ, ପ୍ରାକୃତିକ ଦୁଇରେ ମନୁଷ୍ୟକୃତ, ମନୁଷ୍ୟକୃତ ତିନିରେ ନିଜେ ମନୁଷ୍ୟ, ତିନିରେ ମନୁଷ୍ୟ। ତାହେଲେ ଏ ଯେଉଁ ଆମେ ଦେଖିବା ସମ୍ବଳ କାହାକୁ କହିବୁ, ଯେତେବେଳେ କୌଣସି ଜିନିଷ ଆମେ ପଦାର୍ଥ ଦେଖୁଛୁ, ବସ୍ତୁ ଦେଖୁଛୁ, ଯାହା ଯାହା ଦେଖୁଛୁ, ସବୁଗୁଡ଼ିକ ସବୁଗୁଡ଼ିକ ସମ୍ବଳର ମାନ୍ୟତା ପାଇପାରିବାନି, ସମ୍ବଳର ସଂଜ୍ଞା ପାଇପାରିବେ, ପଢ଼ିବା ଦ୍ୱାରା ସଂଜ୍ଞା ପାଇବ, କିନ୍ତୁ ପ୍ରକୃତ ଭାବେ ଦେଖିଲେ ସଂଜ୍ଞା ପାଇପାରିବ ନାହିଁ। କାହିଁକି ଯେଉଁଠାରେ ମଣିଷ ବ୍ୟବହାର କରିପାରୁଛି, ବ୍ୟବହାର ଉପଯୋଗିତା ପାଉଛି ବା ଉପକାରିତା ପାଉଛି, ତାକୁ ସମ୍ବଳ କହିବ। ତେଣୁ ଆମେ ଦେଖିବା ଯଦି ପଥର, ପଥରଟା ଅନୁଦାନ କେହି ପଡ଼ିଛି, ପଥରରୁ ଲୁହା ପଥର, ତାହେଲେ ସେ ଲୁହା ପଥରକୁ ଆମେ ଯଦି ସଂଗ୍ରହ କରିବା, ତାକୁ ପୁଣି ବ୍ୟବହାର କରିବା, ତାହେଲେ ସେଥିରୁ ଆମେ ପାଇପାରିବା ସମ୍ବଳ ହେଇପାରିବ। ଯେଭଳି ପେଟ୍ରୋଲିୟମ ଗ୍ୟାସ୍, ପେଟ୍ରୋଲିୟମ ଆମେ ଖଣି ଉତ୍ପାଦନ କଲେ, ଖଣିରୁ ପେଟ୍ରୋଲ ଆମେ ବାହାର କଲେ, ତାପରେ ଯାଇକି ଆମେ ପେଟ୍ରୋଲ ଗାଡ଼ିରେ ପୁରେଇଲେ ତାକୁ ବ୍ୟବହାର କରୁଛୁ। ତାହେଲେ ଏହିଭଳି ଦେଖିବା ଯେଉଁଟା ବ୍ୟବହାର ଉପଯୋଗୀ ତାହା କହିବା ତୁମର ସମ୍ବଳ ଦେଇପାରିବ।
तेणु संबल संज्ञा जापर पे जे देखा कि पदार्थ आर्थिक मूल्य रही अन्य किसी पदार्थ आर्थिक मूल्य नेट आर्थिक मूल्य अच्छे व्यवहार कर देख कि जिनस अच्छी धर आम जेजेमा घर चिकित्सा करती कि तुम जेजे बापा घर चिकित्सा करती से उपयोगिता से चिकित्सा जनित उपयोगिता लोक मैं सब जाते ना कि प्रचार प्रसार ना तेनाली पेटेंट कर तो लोके बुझे जे हाँ यह हूँ संबल प्रचार प्रसार दरकार प्रोपागंडा दरकार तेनाली जानवे यार अच्छी जो भी आम बहु गच अच्छी वृक्ष अच्छी से गुड़िक औषधीय गुण अच्छी से औषध गुण बहुत अजणा तेणु चिकित्सा विज्ञानी मान से औषध वृक्ष औषधीय गुण जो आविष्कार कले उद्भावन आविष्कार कले लोकलोचन आसला पैटर्न होगा पैटर्न तार संबल आसा तो आम जाना यूँ प्राकृतिक संबल मनुष्य संबल मनुष्य संबल तेनाली प्राकृतिक जिस जान बर्तमान मनुष्य संबल मनुष्य मनुष्य संबल अच्छा ये विभिन्न संबल एम कैटेगरी भाग में विभक्त है पुणी विभिन्न दृष्टिकोण एक भाग कराए प्राकृतिक संबल ये प्राकृतिक संबल कम भाग विभक्त करवा ना आम देखा गोटे व्यवहार व विकास दृष्टि जो व्यवहार होती व्यवहार व विकास व्यवहार बाहर विकास आगे कौन देवे ना जैव अजैव जैव आगे अजैव दृष्टिकोण आगे कौन आगे तुम बंटन दृष्टि आगे आम कहीं कौन ना हाँ तो कह प्रच्छन्न तापर आगे कह सर्वव्यापी एवं स्थानीय सर्वव्यापी सर्वव्यापी आगे स्थानीय सर्वव्यापी स्थानीय आगे आम कह नवीकरण योग्य नवीकरण अयोग्य नवीकरण योग्य बा नवीकरण अयोग्य एक भाव में आम विभक्त कर प्राकृतिक संबल व्यवहार विकास धर आम रही यूरानियम रही लदाख में जम्मू काश्मीर जो लदाख जो अच्छी अंचल से यूरानियम अच्छी से प्रच्छन्न ही अच्छी विकसित हो तेणु क्या कौन अविकसित संबल बात कह प्रच्छन्न संबल जो विकास होने कहीं जल विद्युत जो हीराकुद जल विद्युत उत्पादन जल आम उत्पत्ति करुच्छ विद्युत शक्ति व्यवहार करु विकास विकसित होती तब विकसित तब विकसित होनी प्रच्छन्न अर्थ प्रच्छन्न मैंने डिजाइज अर्थात छद्मेश्वर अच्छी तरह विकास हो आसना देखा जैव अजैव जैव कौन ना जो उद्भिद ये जैव पशु पक्षी ये जैव अजैव कौन ना देखा माटी मृत्तिका वायु जल ये सब हूँ अजैव ताले मृत्तिका मृत्तिका जल वायु इत्यादि जैव तो जान उद्भिद एवं प्राणी अच्छा देखा कौन सर्वव्यापी एवं स्थानीय आम जो वायु ग्रहण करे वायु प्रश्वास सर्वव्यापी ये ठीक अच्छी राजस्थान भी अच्छी तो ये सर्वव्यापी मनुष्य बच्चे प्रश्वास सर्वव्यापी वायु स्थानीय कौन तर स्थानीय तर यही अंचल तर गोटे क्षणि अच्छे अंचल धर जो धर जो माछ आस हुए तो यही अंचल समुद्र परवर्त अंचल कि समुद्र आम परवर्त चाष कर धान चाष कि अन्न चाष रही फसल इत्यादि हुए यहाँ किस स्थानीय कि सब जगह धान चाष हुए ना तो आम यहाँ कह स्थानीय के देखा धर जो आम कहान चाष
ଚାଷ ମତ୍ସ୍ୟ ଚାଷ ବାୟୁ ଯେମିତି କହିଲେ ସର୍ବବ୍ୟାପୀ ଇଏ ହେଉଛି ଏ ଆଞ୍ଚଳିକ ଇଏ ହେଉଛି ସର୍ବାଞ୍ଚଳ ତ ଏହିଭଳି ଭାବରେ ଆମେ ବିଭିନ୍ନ ଦୃଷ୍ଟିକୋଣକୁ ଆମେ ବିଭକ୍ତ କରିପାରିବା ଆର ଉତ୍ପତ୍ତି ଦୃଷ୍ଟିକୋଣ ଅଛି ଉତ୍ପତ୍ତି ଦୃଷ୍ଟିକୋଣ ଅଛି କ'ଣ ହଁ ଆଉ ଗୋଟେ କ'ଣ ନବୀକରଣ ଅଯୋଗ୍ୟ ନା ନବୀକରଣ ଅଯୋଗ୍ୟ ଲେଖିଛୁ ନବୀକରଣ ଯୋଗ୍ୟ ଆଉ ନବୀକରଣ ଅଯୋଗ୍ୟ ନବୀକରଣ ଯୋଗ୍ୟ ତାହେଲେ ଆମେ କୋଇଲା ଏ କୋଇଲାକୁ ଆମେ ଦହନ କରୁଛେ ଜାଳେଣୀ ବ୍ୟବହାର କରୁଛେ ତେଣୁ ବା ଉତ୍ପାଦନ ବିଦ୍ୟୁତ୍ ଶକ୍ତି ଉତ୍ପାଦନ ହେଉଛି ମଧ୍ୟ ତା ଛାଡ଼ ଯେଉଁ ଯେଉଁ ବିଦ୍ୟୁତ୍ ଶକ୍ତି ଉତ୍ପାଦନ କେନ୍ଦ୍ର ରହିଛି ସେ ଆମର ସେଇ କୋଇଲାରୁ ତ କୋଇଲା ସରିଯିବ ତେଣୁ ସରନ୍ତି ଅର୍ଥାତ୍ ଏ ହେଉଛି ନବୀକରଣ ମାନେ ସରନ୍ତି ମାନେ ସରିଯିବ ତେଣୁ ସରିଯିବ ମାନେ ନବୀକରଣ ଅଯୋଗ୍ୟ ଏହାକୁ ପୁଣି ସେ କୋଇଲା ସରିଲା ପରେ ଆଉ କୋଇଲା ପାଇଁ ବାହାରିବନି ଏ ହେଉଛି ନବୀକରଣ ଅଯୋଗ୍ୟ ନବୀକରଣ ଯୋଗ୍ୟ ନା ଯାହାକୁ ସରିଗଲେ ପୁଣି ତାକୁ ପୁନର୍ବାର ଦେଇପାରିବେ ଏ ଧର ମୃତ୍ତିକା ମୃତ୍ତିକା ଏ ହେଉଛି ଏ ବହୁ ପରିମାଣ ରହିଛି ମିଳୁଛି ତେଣୁ ଆମେ ତାକୁ ଶେଷ କରିପାରିବେ ତେଣୁ ନବୀକରଣ ତାକୁ ଧର ଆମେ କିଛି ପନିପରିବା ଯେଉଁ ସବୁ ଜିନିଷ ବାହାରିଲା ତାକୁ ଆମେ ଫିଙ୍ଗିଦେବି ତାକୁ ଫିଙ୍ଗିଦେବି କ'ଣ ସେଥିରୁ ଆମେ କିଛି ନୂଆ ଯେଉଁ ଉଦ୍ଭିଦ ସୃଷ୍ଟି ହେଉଛି ଆବେଦନ ହେଉଛି ତେଣୁ ସେଥିରୁ ଆମେ ତ ନବୀକରଣ ଯୋଗ୍ୟ ହେଇପାରିବା ଆଉ କୋଇଲା ହେଉଛି ବୁଝିବାନି ସେଥିରୁ ସେଇ ଯେଉଁ ଶକ୍ତି ପୁଣି କୋଇଲା ସେ ଆସିପାରିବ ନାହିଁ ତ ଯାହା ବି ହେଉ ଏ ନବୀକରଣ ଯୋଗ୍ୟ ନବୀକରଣ ଅଯୋଗ୍ୟ ଆମେ କହିବା କାରଣ ତାକୁ କନଭେନ୍ସନାଲ୍ ଏନର୍ଜି ଆଉ ନନ୍ କନଭେନ୍ସନାଲ୍ ଏନର୍ଜି ମୋତେ କୁହନ୍ତି କନଭେନ୍ସନାଲ୍ ଏନର୍ଜି ହେଉଛି ଯେ କୋଇଲା ଗୋଟେ ହେଉଛି ବହୁତ ପୁରାତନ ମାନେ ସେ ଜିନିଷ ସରିଗଲେ ଆଉ ହେବନି କିନ୍ତୁ ବିଦ୍ୟୁତ୍ ଶକ୍ତିକୁ ବାରମ୍ବାର ଆଉ ବିଦ୍ୟୁତ୍ ଶକ୍ତିକୁ ଆମେ ଦେଇଦେବା ଜଳକୁ ପାଇଦେବା ଆଚ୍ଛା ଧର ଏ ଯେଉଁ ଅଣୁଶକ୍ତି ଅଣୁରୁ ବହୁ ଶକ୍ତି ଆସିବ ସେ ହେଉଛି ନବୀକରଣ ମାନେ ତାକୁ ନବୀକରଣ ଯୋଗ୍ୟ କରିବେ ତାହେଲେ ଦେଖିବା ପିଲାମାନେ ବର୍ତ୍ତମାନ ଦେଖିବା ପ୍ରଶ୍ନ ଯେଉଁ ହେଉଛି ଗୃହ କାର୍ଯ୍ୟ ଏଇଟା ହେଲା ଗୃହ କାର୍ଯ୍ୟ ଗୃହ କାର୍ଯ୍ୟ ସମ୍ବଳ କାହା କୁହାଯାଏ ଏକ ନମ୍ବର ସମ୍ବଳ କ'ଣ ସମ୍ବଳର ବିଭାଗୀକରଣ ସମ୍ବଳ କେତେ ଭାବେ ବ୍ୟକ୍ତ ମୁଖ୍ୟତଃ ସମ୍ବଳ କେତେ ଭାବରେ ବ୍ୟକ୍ତ ମୁଖ୍ୟତଃ କେତେ ଭାବରେ ବିଭକ୍ତ ଦୁଇ ବିକଶିତ ସମ୍ବଳ ଓ ପ୍ରଚ୍ଛନ୍ନ ସମ୍ବଳ ମଧ୍ୟରେ ପାର୍ଥକ୍ୟ ରହିଛି ସମ୍ବଳ ମଧ୍ୟରେ ପାର୍ଥକ୍ୟ ଦର୍ଶାଏ ଏଥିରେ କର ପଢ଼ି ଆସିବ ଦେନ୍ ନେକ୍ସଟ